ମନୁଷ୍ୟ ସୁସ୍ଥ ଓ ଆରୋଗ୍ୟ ଜୀବନ ବଞ୍ଚିବା ପାଇଁ ଯୋଗ ନିହାତି ଦରକାର। ଯଦି ଜଣେ କିଛି ଅଧିକା ଦିନ ବଞ୍ଚିବାକୁ ଚାହୁଁଛନ୍ତି କିମ୍ବା ସୁସ୍ଥ ରହିବାକୁ ଚାହୁଁଛନ୍ତି ପ୍ରତିଦିନ ଯୋଗ କରିବା ନିହାତି ଦରକାର। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୁରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ ଗ୍ରାମରୁ, ଯେଉଁଠାରେ ମହିଳାମାନେ ଆଜି ଆନ୍ତର୍ଜାତିକ ୟୋଗା ଡେ ପାଳନ କରୁଛନ୍ତି। ଆଜି ଏଠାରେ ମହିଳାମାନେ ଏକତ୍ରିତ ହୋଇ ସକାଳୁ ଉଠି ବ୍ୟାୟାମ ବା ଯୋଗ ଆସନ କରୁଛନ୍ତି। ଏହା କେବଳ ଆଜିର କଥା ନୁହଁ, ବହୁତ ଦିନ ହେଲା ସେମାନେ ଏ କାର୍ଯ୍ୟକ୍ରମ ତାଙ୍କର ଚାଲୁଅଛି। ତ ଏଠାରେ ସେ ମହିଳା ସଂଘର ମହିଳାମାନେ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା ଯେ ପ୍ରତିଦିନ ତାଙ୍କେ କେମିତି ବ୍ୟାୟାମ କରନ୍ତି ଏବଂ ଆଉ ଏହା ଯାହା ଆମର ସୋସାଇଟି ପ୍ରତି କେମିତି ତା'ର ପ୍ରଭାବ ପଡ଼ୁଛି ତାଙ୍କୁ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍ ଆପଣଙ୍କର ପରିଚୟ? ହରିଓମ୍, ମୁଁ କେ ଗୀତାଞ୍ଜଳି ପାତ୍ର, ଆମର ବଡ଼ଗଡ଼ ମହିଳା ସଂଘର ମୁଁ ଜଣେ ସଭ୍ୟ। ଆଉ ଆମର ଯେଉଁ ଯୋଗ ଶିଖା ହେଉଛି ମୁଁ ଟିକିଏ ଟିକିଏ ଶିଖାଉଛି ସମସ୍ତଙ୍କୁ। ଆଉ ପ୍ରଥମେ ତ ସମସ୍ତେ ଜାଣିନଥିଲେ, କିନ୍ତୁ ଶିଖିବାକୁ ପଡ଼ିଲା, କିନ୍ତୁ ବର୍ତ୍ତମାନ ସମସ୍ତେ ଶିଖିସାରିଲେଣି। ଆଉ ଯୋଗ ଦ୍ୱାରା ଯାହା ଉପକୃତ ହେଇଛି, ଆମେ ଯେତେ ଜଣ ଆଜିକୁ 6 ବର୍ଷ ହେଲା କଣ୍ଟିନ୍ୟୁ ମାନେ ସବୁଦିନ ହେଉଛି, ଗୋଟିଏ ଦିନ ବି ବନ୍ଦ ହେଉନି। ଆଉ ଯେଉଁ ଦିନ ବନ୍ଦ କଲେ ବି ତା ପରଦିନ ଆମକୁ ନିଜକୁ ଶରୀରକୁ ଅସୁସ୍ଥ ଭଳିଆ ଲାଗୁଛି, କିନ୍ତୁ ଆମେ ଯୋଗକୁ ଆଜି ନାହିଁ ଯେ ବହୁତ ଦିନ ପର୍ଯ୍ୟନ୍ତ ଆକୁ ବଞ୍ଚେଇ ରଖିବା ପାଇଁ ଆମର ପ୍ରୟାସ। ଆଉ ଆମେ ନିଶ୍ଚୟ କିନ୍ତୁ ଆମ ନିଜର ସ୍ୱାସ୍ଥ୍ୟର ଆରୋଗ୍ୟ ଆଉ ସୁସ୍ଥ ରଖିବା ପାଇଁ ବୋଲି ଯୋଗ ନିହାତି ଦରକାର। ସେଥିପାଇଁ ଆମେ ଯୋଗ କରୁଛୁ, କରିବୁ, ଏଇଟା ଆମର ପ୍ରୟାସ। ଆଜ୍ଞା, ଯେମିତିକି ଆମେ ଦେଖୁଥିଲେ ଯେ ଆଜିକୁ 6 ବର୍ଷ ହେଲା ସେମାନଙ୍କର ଚାଲିଛି ଯେ ଯୋଗାସନ କରୁଛନ୍ତି, ଆଉ ବହୁତ ମହିଳାମାନେ ଏଠାରେ ମଧ୍ୟ ଏକତ୍ରିତ ହେବାର ମଧ୍ୟ ଦେଖିବାକୁ ମିଳୁଛି। ମ୍ୟାଡ଼ାମ୍ କ'ଣ କହିବେ, ଯେ ଏତେ 6 ବର୍ଷ ହେଲା ଆପଣମାନେ କରୁଛନ୍ତି, ଏଠି କେତେ ମହିଳା ଆପଣମାନେ ଏଥିରେ ଇନ୍ସପାୟାର୍ ହେଇକରି ଆସିଛନ୍ତି, ଆଉ କେଉଁଭଳି ଆସନ ଗୁଡ଼ାକ ଆପଣ କରୁଛନ୍ତି? ଏଠାରେ ପ୍ରାୟ 25-30 ଜଣ ମହିଳା ଆସୁଛନ୍ତି। ମୋ ନାଁ ସିଏଚ୍ ପ୍ରମିତା ପାତ୍ର, ମୁଁ ଏଇ ଯୋଗ ମେମ୍ବର ଜଣେ ମେମ୍ବରସିପ୍। ଏଠାରେ ପ୍ରାୟ 30-35 ଜଣ ମେମ୍ବର ଆସୁଛନ୍ତି ଏବଂ ଏହା ପ୍ରାୟ 6 ବର୍ଷ ହେଲା ଲାଗିଛି। ଏବଂ ଏହି ଯୋଗ ପୁରାତନ ବୈଦିକ ଯୁଗରୁ ଆରମ୍ଭ ହୋଇଛି, ଆଜି କି କାଲି ନୁହେଁ, ଯାହାକି ଏଇଟା ପୁରାତନରୁ ଆରମ୍ଭ ହୋଇକି ଏବେ 20 ଶତାବ୍ଦୀର ମା ପ୍ରାୟ ଆଜି ତ ଜାଣିଥିବେ ଆପଣ, ନରେନ୍ଦ୍ର ମୋଦି ଆସିଛନ୍ତି, 180ଟା ଦେଶ ଆମେରିକାର ନ୍ୟୁୟର୍କ ସହରରେ ସମାବେଶ ହୋଇଛି। ଏହି ଯୋଗ ଦ୍ୱାରା ମଣିଷର ବିନା ସାଇଡ୍ ଇଫେକ୍ଟ ଓ ବିନା ମେଡ଼ିସିନରେ ଆଜୀବନ ସୁସ୍ଥ ରହେ ଓ ନିରୋଗୀ ରହେ। ଯୋଗ ଦ୍ୱାରା ଆମର ଆଭ୍ୟନ୍ତରୀଣ ଅଙ୍ଗ ଯାହାକି କିଡ଼ନୀ, ଫୁସ୍ଫୁସ୍, ହାର୍ଟ, ଏସବୁ ଜିନିଷ ଷ୍ଟ୍ରଙ୍ଗ ହୁଏ। ତାଦ୍ୱାରା ଆଜିକାଲିର ଯେଉଁ କେମିକାଲ ଖାଦ୍ୟ ଦ୍ୱାରା ଏ ସାଇଡ୍ ଇଫେକ୍ଟ ନ ହୋଇକି ବିନା ମେଡ଼ିସିନରେ ଆପଣ କିପରି ସୁସ୍ଥ ଓ ଶରୀର ଶାନ୍ତ, ସୁସ୍ଥ ଓ ବହୁତ ଭଲ ଶରୀରଟି ଆଜୀବନ ଯାଏଁ ନେବେ, ଏଇଟାକୁ ହେଉଛି ଯୋଗର ଗୋଟେ ଆଭ୍ୟନ୍ତରୀଣ ଅଙ୍ଗ ବା ଯୋଗର ଗୋଟେ ମୂଲ୍ୟ। ଏହି ଯୋଗ ଦ୍ୱାରା ଆପଣଙ୍କର ବହୁତ ଉପକାର ହୁଏ ଏବଂ ବେଶୀ ଆପଣ ଅନ୍ୟ ଲୋକଙ୍କୁ ମଧ୍ୟ ବାର୍ତ୍ତା ଦିଅନ୍ତୁ ଯେ ଯୋଗ କରନ୍ତୁ ଏବଂ ଯେଉଁ ଆଜିକାଲିର କେମିକାଲ ଖାଦ୍ୟରୁ କିପରି ସୁସ୍ଥ ରହିବେ ଓ ସମସ୍ତେ ଖୁସିରେ ରହିବେ, ନିରୋଗ ଜୀବନଯାପନ କରିବା ପାଇଁ ପ୍ରତ୍ୟେକ ଘରର ଗୋଟେ ଗୋଟେ ଅମୂଲ୍ୟ ପ୍ରୟାସ କରନ୍ତୁ, ଏଇଟା ମୋର ସମସ୍ତ ପାଇଁ ବହୁତ ରିକ୍ୱେଷ୍ଟ ଅଟେ। ନିଶ୍ଚିତ ରୂପେ ଯାହା ଆମେ ଶୁଣୁଥିଲେ ଯେ ଯୋଗ ଗୋଟେ ଜୀବନର ଅମୂଲ୍ୟ ଅଙ୍ଗ ମଧ୍ୟ କହିପାରିବା, ପ୍ରତିଦିନ ଯୋଗ ନିହାତି ଦରକାର ଅଛି ଏବଂ ଯୋଗ ଦ୍ୱାରା ଆମକୁ କ'ଣ ସୁବିଧା ବା ଆମର ସୁସ୍ଥ ଜୀବନ ପାଇଁ ନିହାତି କ'ଣ ତାହାର ତାଦ୍ୱାରା ଆମକୁ କ'ଣ ସୁବିଧା ହୋଇପାରୁଛି ସେଇଟା ଆମେ ଶୁଣୁଥିଲେ। ଦେଖନ୍ତୁ ଆପଣ ମହିଳା ସଂଘରେ ଯେଉଁ ଆଜି ଏ ଯେଉଁ ଜାଗାରେ ପହଞ୍ଚିଛନ୍ତି, ତ ପ୍ରଥମରେ କେମିତି ଏ ଜିନିଷ ଆରମ୍ଭ ହୋଇଥିଲା, ଆଉ ପ୍ରତିଦିନ କେଉଁ ସମୟରେ ଆପଣମାନେ ଆସନ୍ତି, କେତେ ଜଣ ଏଥିରେ ପ୍ରାୟ ମିଶନ୍ତି? ହ୍ୟାପି ଇଣ୍ଟରନ୍ୟାସନାଲ ୟୋଗା ଡେ ଟୁ ଅଲ୍। ନମସ୍କାର, ମୁଁ ଆମର କଳିଙ୍ଗ ବୈଶ୍ୟ ସମାଜର ଆଞ୍ଚଳିକ ମହିଳା ସଂଘର ସଭାନେତ୍ରୀ ମଧୁସ୍ମିତା ସରଫ। ମୁଁ ବଡ଼ଗଡ଼ କଳିଙ୍ଗ ବୈଶ୍ୟ ସମାଜର ମହିଳା ସଂଘର ଜଣେ ସଭ୍ୟା। ମୁଁ କହିବାକୁ ଚାହୁଁଛି ଯେ ମାନେ ଆମର ୟୋଗାଟା ଏତେ ମୂଲ୍ୟବାନ, ଯେହେତୁ ପ୍ରତ୍ୟେକ ରୋଗରୁ ସେ ନିରାକରଣ କରିପାରେ। କର ଯୋଗ ରହୁ ନିରୋଗ, ତା'ର ମୂଳ ତତ୍ତ୍ୱ ହେଲା। ଆମର ପୂର୍ବରୁ ଭଉଣୀମାନେ ଯେଉଁ କହିଲେ କ'ଣ ନା, ମୁନି ଋଷିମାନେ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ଯେଉଁ ୟୋଗାକୁ ସେମାନେ ପ୍ରୟାସ କରି ରହିଛନ୍ତି, ଆମ ମହିଳା ସଂଘରେ ମଧ୍ୟ ଏଇଟା ମହିଳା ସଂଘରୁ ହିଁ ଆମେ ୟୋଗା କ୍ଲାସ୍ ଆରମ୍ଭ କରିଛୁ। ଆଜିକୁ ଦୀର୍ଘ 6 ବର୍ଷ ହେଲା ମହିଳା ସଂଘ ମାଧ୍ୟମରେ ଆମେ ଅନ୍ୟ ମହିଳାମାନଙ୍କୁ ମଧ୍ୟ, ଆମ ବୈଶ୍ୟ ସମାଜ ତ ନୁହଁ, ଅନ୍ୟ ସମାଜର ମହିଳାମାନଙ୍କୁ ମଧ୍ୟ ଟାଣି ଆଣିଛୁ। ତା ସହିତ
ଆଗକୁ କେମିତି ଆହୁରି ମହିଳା ଯୋଡ଼ି ହେବେ ସେଥିପାଇଁ ଚେଷ୍ଟା କରୁଛୁ। ସବୁଠୁ ମୁଖ୍ୟ କାରଣ ହେଲା ଗୋଟେ ଘରର ଗୃହିଣୀ ସିଏ ଯୋଗା କରିବା ନିହାତି ଆବଶ୍ୟକ, କାହିଁକିନା ସିଏ ନିଜେ ସୁସ୍ଥ ରହିଲେ ପରିବାରକୁ ସୁସ୍ଥ ରଖିଥାଏ, ପରିବାରଟି ସୁସ୍ଥ ରହିଲେ ସମାଜ ସୁସ୍ଥ ରହେ, ସମାଜ ସୁସ୍ଥ ରହିଲେ ସାରା ବିଶ୍ୱ ସୁସ୍ଥ ରହେ। ସେହି ବିଶ୍ୱର ସୁସ୍ଥ ପାଇଁ ଆଜି ଆନ୍ତର୍ଜାତୀୟ ଯୋଗା ଦିବସ ଉପଲକ୍ଷେ ସମସ୍ତେ ସବୁ ଜାଗାରେ ବିଭିନ୍ନ ପ୍ରକାର ମାଧ୍ୟମରେ ଯୋଗା କରୁଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ କିଛିଟା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯୋଗା କରିବା ନିହାତି ଆବଶ୍ୟକ। ଗୋଟେ ମାଆ ଯଦି କରିପାରିଲା ତାକୁ ଶିଶୁ ଅନୁକରଣ କରିବ, ଶିଶୁ ଯଦି ଅନୁକରଣ କଲା ଆଜିକାଲିର ଯେଉଁ ପଏଜନ୍ ଫୁଡ଼୍ ରହୁଛି ସେ ଫୁଡ଼୍କୁ ସେମାନେ ଦୂରେଇ ରହିବେ, ଯୋଗା ମାଧ୍ୟମରେ ସେମାନଙ୍କର ନିରବତା ରହିବ, ସେମାନଙ୍କର ମାନସିକ ଶାନ୍ତି ରହିବ, ତା ସହିତ ସେମାନେ ଶାରୀରିକ ସୁସ୍ଥ ରହିବା ସହିତ ତାଙ୍କର ପାଠପଢ଼ା ଶୈଳୀ ମଧ୍ୟ ଭଲ ରହିବ। ସେ ଏଇତିକି କହି ନିଶ୍ଚିତ ରୂପେ ଦେଖେ କହିପାରିବା ଯେ ଯୋଗା ଜୀବନର କେତେ ଅମୂଲ୍ୟ ଜିନିଷ, ଆଉ ଯୋଗା କରିବା ଦ୍ୱାରା ତାହାର ବେନିଫିଟ୍ସ କ'ଣ ମିଳୁଛି ସୁସ୍ଥ ରହିବା ସହ, ଯେ ଆଜିକାଲି ଯାହା ଜଙ୍କ୍ ଫୁଡ଼୍ ଆସୁଛି ସେଥିରୁ ମଧ୍ୟ ଦୂରେ। ଯେଉଁ ଗୋଟେ ସୁନ୍ଦର କଥା କହିଲେ ଯେ ଯଦି ଘରର ଗୃହିଣୀ ଯଦି ପ୍ରତ୍ୟେକ ଦିନ ଯୋଗା କରିବ ଏବଂ ତା'ର ସିଏ ସୁସ୍ଥ ରହିବା ସହ ନିଜ ପରିବାରକୁ ମଧ୍ୟ ସୁସ୍ଥ ରଖିବ, ତାହା ଇଏ ଗୋଟେ ସମ୍ପୂର୍ଣ୍ଣ ବଡ଼ ବାର୍ତ୍ତା ଆଜି ପାଇଁ ରହିବ ଯେ ନିଜେ ସୁସ୍ଥ ରୁହନ୍ତୁ ଏବଂ ଅନ୍ୟକୁ ସୁସ୍ଥ ମଧ୍ୟ ରଖନ୍ତୁ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ରୁ ସତ୍ୟକାନ୍ତ ପାତ୍ର, ଅର୍ଗସ୍ ନ୍ୟୁଜ୍।